ଛଟକୁଛି ଶ୍ରେଷ୍ଠ ସୁନ୍ଦରୀ ମୁକୁଟ। ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ବାଲେଶ୍ୱର ଝିଅ ସଞ୍ଜନା ପ୍ରଧାନ। ବାଲେଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀ ସଞ୍ଜନା ପାଠପଢ଼ା ସହ ଫ୍ୟାସନ ଦୁନିଆ ପ୍ରତି ଆକର୍ଷଣ ତାଙ୍କୁ ଦେଇଛି ପରିଚୟ। ପୁରୀରେ ମିଶନ ଡ୍ରିମ୍ ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ବିଜୟ ହୋଇଛନ୍ତି ସଞ୍ଜନା। ପୂର୍ବରୁ ବି ମିସ୍ ଇଣ୍ଡିଆ ଆଇକନିକ ଡିଭା କମ୍ପିଟିସନରେ ରନର୍ସ ଅଫ୍ ହୋଇଥିଲେ। ପାର୍ଟିସିପେଣ୍ଟ ବହୁତ ହି ଟଫ୍ ଥିଲା ମୋ ପାଇଁ, ଲାଇକ୍ ସେମାନେ ସବୁ ଅଲରେଡ଼ି ବହୁତ ହି ଏକ୍ସପିରିଏନ୍ସଡ୍, ଇଭେନ୍ ମୁଁ ବି ବହୁତ ଏକ୍ସପିରିଏନ୍ସଡ୍, ପର ଫିର୍ ବି ମୋର ନର୍ଭସନେସ୍ ରହୁଥିଲା କେମିତି କ'ଣ ମୁଁ ନିଜକୁ ରିପ୍ରେଜେଣ୍ଟ କରିବି। ଆଣ୍ଡ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି, ସେମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସିଥିଲେ, ଲାଇକ୍ କେରଳା, କର୍ଣ୍ଣାଟକା, ନାଗାଲାଣ୍ଡ, ଗୋଆ, ମହାରାଷ୍ଟ୍ର ଆଣ୍ଡ ମେନି ମୋର। ମୋର ଏଇଟା ବହୁତ ହି ମାନେ ବହୁତ ବଡ଼ ସ୍ୱପ୍ନ ଥିଲା ଏଇ ଟାଇଟଲ୍ଟାକୁ ୱିନ୍ କରିବା ନାଗି, ଇଭେନ୍ ମୁଁ ବହୁତ କଷ୍ଟ ବି କରିଛି। ଆଉ ଆଜି I'm so much proud of myself. I'm so happy. Mission Dreams Miss India competition pai borshako agaru prastuti karithile sanjana. Pathapada sagaku pratishukita pai chalaithile preparation. Paribar lokanka aashirwad o sahajogaru tanku milila bada safalata. Ebe sanjana ko pakaku chotuchi shubhechha rasuo. mu to bahut khushi achi ki mo didi Mission Dreams Miss India winner hike aschi, yani ki mu dekhichi je keta struggle karchi। ଯେମିତିକି ସେ 2023ରେ ମିସ୍ ଇଣ୍ଡିଆ ଆଇକନିକ ଦିଭା ହେଇଥିଲା, ଫାର୍ଷ୍ଟ ରନର୍ ଅପ୍ ହେଲା, ତ ସେ ସେଇଠୁ ଜିତ୍ ଧନ ହେଲା କି ସେ ୱିନର୍ ହିଁ ହେବ। ତ ସେ ଏଇ ବର୍ଷ 2024ରେ ସେ ୱିନର୍ ହେଇକି ଦେଖେଇଲା, ଆଉ ଯେତେବେଳେ ସେ ୱିନର୍ ହେଲା ଆମ ଫ୍ୟାମିଲିକୁ ସେଇଟା ବହୁତ ପ୍ରାଉଡ଼ ମୁମେଣ୍ଟ ସେତେବେଳେ ଥିଲା। ପାଠ ବି ବହୁତ ଭଲ ପଢ଼େ ଆଉ ସେ ମଡ଼େଲିଂ ବି ବହୁତ ଭଲ କରେ, ସେ ଦୁଇଟା ଷ୍ଟଡି ଆଉ ତା ମଡ଼େଲିଂକୁ ଦୁଇଟାକୁ ସେ ପ୍ରାୟୋରିଟି ଦେଲା, ତ ସେଇଟା ବହୁତ ଖୁସି କଥା କି ସେ ଦୁଇଟାକୁ ହ୍ୟାଣ୍ଡେଲ କରିକି ସିଏ ୱିନର ହେଲା। ଆଗକୁ ଅଭିନୟ କ୍ଷେତ୍ରରେ ଦକ୍ଷତା ଦେଖାଇ ସିନେମାରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସଞ୍ଜନା। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିକ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।